ବାହୁଡ଼ା ଯାତ୍ରା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଗତକାଲି ଆପଣ ଜାଣିଛନ୍ତି ପବିତ୍ର ହେରା ପଞ୍ଚମୀ ତିଥିରେ ଗତକାଲି ମହାପ୍ରଭୁଙ୍କର ଯୋଉ ମା ମହାଲକ୍ଷ୍ମୀ ଅଛି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ମଧ୍ୟ ମାଗିଛନ୍ତି। ଗୋଟେ ଅନନ୍ୟ ପରମ୍ପରା ଗତକାଲି ଦେଖିବାକୁ ମିଳିଥିଲା ଏବଂ ଆଜି ବିଶେଷ କରି ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ଯୋଉ ତିନି ରଥ ରଥତ୍ରୟ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ନେଇଛନ୍ତି, ତାହାକୁ ସକାଳ ଧୂପ ପରେ ତିନି ବାଡ଼ର ତିନି ଜଣ ପୂଜା ପଣ୍ଡ ସାମନ୍ତ ଯେତେବେଳେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆଣିବେ, ସେତେବେଳେ ରଥରେ ଯେଉଁ କଥା ଆପଣ କହୁଥିଲେ ଦଉଡ଼ି ସଂଯୋଗ ହେବ ଏବଂ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ ବା ଶରଧାବାଲିରେ ରଖାଯିବ। ଆଉ ମୋଟାମୋଟି ଭାବେ ନିହାତି ଭାବରେ ଆମେ କହିପାରିବା ଏହା ହେଉଛି ବାହୁଡ଼ା ଯାତ୍ରାର ଗୋଟେ ପ୍ରସ୍ତୁତି ପର୍ବ, ଯେହେତୁ ଗତକାଲି ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ଭେଟଘାଟ ହୋଇନାହିଁ। ମହାଲକ୍ଷ୍ମୀ ଯାଇଥିଲେ ମହାପ୍ରଭୁଙ୍କୁ ଦେଖା କରିବାକୁ, କିନ୍ତୁ ଯେତେବେଳେ ସନ୍ଧ୍ୟା ଧୂପରେ ଟେରା ପଡ଼ିଥିଲା ସେଥିପାଇଁ ମହାପ୍ରଭୁଙ୍କୁ ଦେଖା ହୋଇନଥିଲା। ରାଗ ଜର୍ଜରିତ ହୋଇ ମହାପ୍ରଭୁଙ୍କର ଖଣ୍ଡେ ନନ୍ଦିଘୋଷ ରଥରୁ ଖଣ୍ଡେ ରଥ ଭାଙ୍ଗିଥିଲେ ଏବଂ ମହାପ୍ରଭୁ ମଧ୍ୟ ବ୍ୟାକୁଳ ହୋଇକି ଅଛନ୍ତି ମହାଲକ୍ଷ୍ମୀଙ୍କୁ ଦେଖା ହେବା ପାଇଁ। ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ରଥତ୍ରୟକୁ ଦକ୍ଷିଣ ମୋଡ଼ କରିବାକୁ ଏବଂ ଆଜି ସେହି ପବିତ୍ର ଦିନ ଆଜି ତିନି ରଥକୁ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ମୋଡ଼ କରାଯିବ। ଏହା ପୂର୍ବରୁ ମଧ୍ୟ ତିନି ରଥର ଫିଟନେସ୍ ସମ୍ପୂର୍ଣ୍ଣ ଯାଞ୍ଚ ସରିଛି। ପୂର୍ତ୍ତ ବିଭାଗ ହଉ, ଇଷ୍ଟ କୋଷ୍ଟ ରେଲୱେ ହଉ, ଭୂଇ ସେବାୟତ, ମହାରଣା ସେବାୟତ, କମାର ସେବାୟତ ସମସ୍ତେ ତନ୍ନତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେଉଁଭଳି ଭାବେ ତାଳଧ୍ୱଜ ରଥର ବଡ଼ି ନାହାକାରେ କିଛି ସାମାନ୍ୟ ଫାଟ ଦେଖାଯାଇଥିଲା ଏବଂ ଦେବୀ ସୁଭଦ୍ରାଙ୍କର ଯୋଉ ବଡ଼ ଉଛୁଳା ଚକରେ ସାମାନ୍ୟ ଫାଟ ଦେଖାଯାଇଥିଲା, କହି ପାତିଆ ସଂଯୋଗ କରାଯାଇ ଫାଟକୁ ସମ୍ପୂର୍ଣ୍ଣ ମରାମତି କରାଯାଇଥିଲା ଏବଂ ଆଜି ଯେହେତୁ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା କ୍ଷମା କରିବେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇକିରି ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରକୁ ନିଆଯିବ, ସେଥିପାଇଁ ରଥତ୍ରୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଏବଂ ଯୋଉ କଥା ଆପଣ କହୁଥିଲେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଳଭଦ୍ରଙ୍କ ରଥ ଗଡ଼ିବ ଏବଂ ତାପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଢିବ। ନିହାତି ଭାବରେ ଇଏ ଗୋଟେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।